ମୂତ୍ର ଏବଂ ନାଳ। International journal of scientific and ଇଞ୍ଜିନିୟରିଂର ଏକ ଷ୍ଟଡି ମୁତାବକ, ଫୁଲକୋବିର ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ଏ ର ମାତ୍ରା ଥାଏ, ଯାହା ଖାଇବା ଦ୍ୱାରା ସିରମ୍ ରେଟିନାଲ ଲେଭଲ ବଢ଼େ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ ବିପଦ ମଧ୍ୟ କମ୍ ହୁଏ। ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଫୁଲକୋବି ପତ୍ର ଏବଂ ନାଡ଼ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ଏବଂ ଫାଇବରର ମାତ୍ରା ଅଧିକ ମିଳିଥାଏ ଏବଂ କାର୍ବୋହାଇଡ୍ରେଟ୍ର ମାତ୍ରା କମ୍ ଥାଏ, ଯାହା ଖାଇବା ଦ୍ୱାରା ବ୍ଲଡ୍ ସୁଗର ଲେଭଲ କଣ୍ଟ୍ରୋଲରେ ଆସିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ସମସ୍ୟା ରହିଛି, ତେବେ ଡାକ୍ତରଙ୍କୁ ପରାମର୍ଶ କରି ଫୁଲକୋବିର ପତ୍ରକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଆଇରନ୍ର ସମୃଦ୍ଧ ସ୍ରୋତ ହେଉଛି ଫୁଲକୋବିର ପତ୍ର, ଯାହାର ମାତ୍ର 100 ଗ୍ରାମ ପତ୍ରରେ 40 ମିଲିଗ୍ରାମ ଆଇରନ୍ ମିଳିଥାଏ, ଯାହାର ସେବନ ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୋଇଥାଏ। ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏନିମିଆର ଚିକିତ୍ସା ପାଇଁ ମଧ୍ୟ ଫୁଲକୋବିର ପତ୍ରକୁ ଖୁବ୍ ପ୍ରଭାବଶାଳୀ ବୋଲି ମନେ କରାଯାଏ। କ୍ୟାଲସିୟମରେ ଭରପୁର ଫୁଲକୋବିର ପତ୍ର। ମାତ୍ର 100 ଗ୍ରାମ ପତ୍ରରୁ 600 ମିଲିଗ୍ରାମ କ୍ୟାଲସିୟମ ମିଳେ, ଯାହା ଖାଇବା ଦ୍ୱାରା ହାଡ଼ ଷ୍ଟ୍ରଙ୍ଗ ହୁଏ। ଏହା ସହ ଅର୍ଥାରାଇଟିସ୍ ଏବଂ ହାଡ଼ ସମ୍ବନ୍ଧୀୟ ଅନ୍ୟ ରୋଗକୁ ରୋକିବା ପାଇଁ ମଧ୍ୟ ଫୁଲକୋବିର ପତ୍ର ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଥିବାରୁ ଏହା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହାଛଡ଼ା ଫୁଲକୋବିର ପତ୍ରରେ ହାଇ ଫାଇବର ଏବଂ ଫ୍ୟାଟ୍ର ମାତ୍ରା କମ୍ ହେବା କାରଣରୁ ଏହା ହାର୍ଟ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ତେବେ ଯଦି ଆପଣଙ୍କୁ କୌଣସି ଗମ୍ଭୀର ସମସ୍ୟା ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଫୁଲକୋବିର ପତ୍ରକୁ ସେବନ କରିପାରିବେ। Bureau report.